ସାଙ୍ଗମାନେ, ଆଜି ପୁଣି ଏଇ ଭିଡ଼ିଓକୁ ସ୍ୱାଗତ। ଆଜି ଭିଡ଼ିଓ ହେଉଛି କାଇନ୍ ମାଷ୍ଟର କେମିତି ନିଜ ଫଟୋରେ ଏଡ଼ିଟିଂ କରିପାରିବେ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିସାରିଲେ ଆପଣ ଫାଷ୍ଟ ଯାହାକି ଆମର କାଇନ୍ ମାଷ୍ଟର ଆପ୍କୁ ଓପନ୍ କରନ୍ତୁ। ଓପନ୍ କରନ୍ତୁ ଓ ଓପନ୍ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରି ନିଅନ୍ତୁ। ତ ଏଇଠି ଯାହା ଅଛି କି ପ୍ଲସ୍ ଚିହ୍ନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଲେଖା ହେଇଛି ଯାହାକି ଆମର 16 ବାଇ ଏତିକି, 16 ବାଇ 16, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆମର ଯାହାକି ଲେଖା ହେଇଛି ମିଡ଼ିଆକୁ କ୍ଲିକ୍ କରନ୍ତୁ। ମିଡ଼ିଆକୁ କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଥିବ ଷ୍ଟୋରେଜ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରନ୍ତୁ। ତୁମେ ଯାହା ବି ଲଗାଇ ପାରନ୍ତି, ଯାହାକି ମୁଁ ବ୍ଲାକ୍ କଲର୍ ଲଗାଇ ନେଉଛି, ତାକୁ କ୍ଲିକ୍ କରନ୍ତୁ और ଆକୁ ଇସି ଲଗେଇ ନିଅନ୍ତୁ और ତାକୁ ଠିକ୍କୁ କ୍ଲିକ୍ କରନ୍ତୁ। ଠିକ୍ କରି କ୍ଲିକ୍ କରିସାରିଲା ପରେ यहाँ पर ଲେଖା ହେଇଛି ଲେୟର୍, ଲେୟର୍କୁ କ୍ଲିକ୍ କରନ୍ତୁ। ଲେୟର୍କୁ କ୍ଲିକ୍ କରିସାରିଲା ପରେ ମିଡ଼ିଆକୁ କ୍ଲିକ୍ କରନ୍ତୁ। ମିଡ଼ିଆକୁ କ୍ଲିକ୍ କରିସାରିଲା ପରେ ଯାହାକି ଷ୍ଟୋରେଜ୍କୁ କ୍ଲିକ୍ କରନ୍ତୁ। ଷ୍ଟୋରେଜ୍ ମୁଁ କ୍ଲିକ୍ କରିନେଉଛି। ଷ୍ଟୋରେଜ୍କୁ କ୍ଲିକ୍ କରିସାରିଲା ପରେ ଆପଣ ଷ୍ଟୋରେଜ୍ କିମ୍ବା ଯୋଡ଼ିକି ନେଲେ ବି ଚଳିବ, ସେମିତି କିଛି ନାହିଁ। ମୁଁ ଯାହାକି ଏସ୍ ଟି ଡି କାର୍ଡ଼ ନେଉଛି, ଏଇଠି ଯାହାକି ମୋର କିଛି ଫଟୋ ଏଡ଼୍ କରିନେଉଛି। ଯାହାକି ମୁଁ କିଛି ଫଟୋ ସିଲେକ୍ଟ କରିନେଉଛି, ଆପଣ ସେହିପରି ସିଲେକ୍ଟ କରିନେବେ। ଯାହାକି ଆମର ଏଇଠି ଯାହାକି ଆମର ଜୁମ୍ କଲେ ବି କରିପାରିବେ। ଏଇ ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯାହାକି ଆମର ଫୁଲ୍ ଧଳାକୁ କ୍ଲିକ୍ କରନ୍ତୁ। କରିନେଲା ପରେ ଇସି ତରିକେ ସେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ପରେ କ୍ଲିକ୍ କରିନିଅନ୍ତୁ और ଏଡ୍ କରି ନିଅନ୍ତୁ। ତାହେଲେ ମୁଁ ଜଲ୍ଦି ସେ ଲମ୍ବା କରି ନେଇଛି, ଯାହାକି ଆପଣ ଦେଖିପାରୁଛନ୍ତି। ତାପରେ ଆମର ଯାହାକି ପୁଣି ଲେୟର୍ କ୍ଲିକ୍ କରନ୍ତୁ। ଲେୟର୍ କରିସାରିଲା ପରେ ଆପଣ ଯାହା ବି ଭିଡ଼ିଓରେ ଏଡ଼ି ଯେଉଁ ଇଫେକ୍ଟ ରଖିଛନ୍ତି ତାହା କ୍ଲିକ୍ କରନ୍ତୁ। ଯେମିତି ମୁଁ ଗୋଟେ ଗୀତଟାକୁ ଡାଉନ୍ କରିନେଇଛି, ତାହାକୁ ମୁଁ କ୍ଲିକ୍ କରିନେଉଛି। ଓକେ କରିକି यहाँ पर इसको क्लिक କରନ୍ତୁ ଏବଂ ଲାଷ୍ଟ ଅପସନ୍କୁ ଯାଇକରି ଲେୟର୍କୁ ଦବାଇ ଦିଅନ୍ତୁ। ଲେୟର୍କୁ ଦବାଇ ସାରିଲା ପରେ କ୍ଲିକ୍ କରିସାରିଲା ପରେ ତଳକୁ ଯିବେ। ଏହା ପରେ ଲେଖା ହେଇଛି ସ୍କ୍ରିନ୍, ସ୍କ୍ରିନ୍କୁ କ୍ଲିକ୍ କରିଦିଅନ୍ତୁ। ତାକୁ ଠିକ୍ ଚିହ୍ନ କରିଦିଅନ୍ତୁ ଏବଂ ମୋର ଦେଖନ୍ତୁ ଆପଣ ଦେଖିପାରିଲେ କେମିତି ହେଇଛି ଭିଡ଼ିଓଟା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କରନ୍ତୁ ଆପଣ ସେୟାର କରିକି ତାକୁ ସେଭ୍ ଏକ୍ସପୋର୍ଟ କରିକି ସେଭ୍ କରିନିଅନ୍ତୁ। ଓକେ thanks, ପୁରା ସେଭ୍ ହେଇଯିବ, ଆପଣଙ୍କର ହେଇଯିବ ପୁରା। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ।